ଆମର ଜିଲାପି ଛଣା ଥୁଆ ହେଇଛି। ସାଉ ସୁଇଟ୍ ଷ୍ଟଲ୍ ଏଇଠି ଭାଉଜ ଆମର ଛାଣୁଛନ୍ତି। ଏଇଠି ବରା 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 ଏଇଠି ଭାଉଜ ଛାଣୁଛନ୍ତି ଜିଲାପି। ଏଇଠି ଆମର ସବୁ ସଜ ଥୁଆ ହେଇଛି। ଏଇଟା କେମିତି କଣ କରୁଛ ଭାଉଜ? ଏଇଟା ପ୍ରଥମେ ଗୋଳା ହଉଛି ମଇଦା ରଙ୍ଗ ଅଳ୍ପ ଟିକେ ସ୍ଲାଇଡ୍ ରଙ୍ଗ ଦିଆଯାଉଛି କଲର, କାହିଁକିନା ହ୍ୱାଇଟ୍ କଲର୍ ଏଇଠି ଚାଲୁନି ତ ସେଥିପାଇଁ। ଏବେ କଣ ସିଝାରେ ବଢ଼ିଆ ହଉଛି ନା କଣ? ତାପରେ ଗୋଳା ହେଇକି ଥୁଆ ହଉଛି 15 ମିନିଟ୍। 15 ମିନିଟ୍ ପରେ ତେଲରେ ପକା ହଉଛି। ତେଲରୁ କଡ଼ା କରା ହେଲା ପରେ ସିରାରେ ପକା ହଉଛି, ତାପରେ ଛଣା ହଉଛି ଆଉ। ଏଇଟା ସଢ଼େଇରେ ପକଉଛ ବୁଲେଇକି ନା କଣ? ହଁ, ସଢ଼େଇରେ ଜଣେ ଜଣେ ତଳରେ ପକେଇ ପାରିବେ। ତୈଳରେ ବି ପକେଇ ତମ୍ବୁରେ ବି ପକେଇ ହଉଛି, ଜରିରେ ବି ପ୍ରାୟ ଲୋକ ପକାନ୍ତି। ମୁଁ କିନ୍ତୁ ସଢ଼େଇରେ ପକାଉଛି ଆଉ। ଗୋଟେ ଗୋଟେ ଲୋକ ଅଛନ୍ତି କଣ ନା ଯୋଉ ପକାଏ ଘେରେଇକି ତମ୍ବୁରେ ବା ପକାନ୍ତି, ମୁଁ କିନ୍ତୁ ସଢ଼େଇରେ ପକଉଛି। ଏବେ କଣ କିଏ ଆମେ କିନ୍ତୁ ହସୁଛନ୍ତି। ଗୋଟେ ଛେଳି ହାଡ଼ ଟିକେ ଚୋବନ ଷ୍ଟ୍ରଙ୍ଗ ହବୁ। ମୋର 28 ବର୍ଷର ଦୋକାନ ଏମିତି ବେପାର କରୁଥିଲି। ବ୍ଲଗିଂ କରୁଛି ଦୋକାନ ମୋର ଗୋଟେ କରିବାର ମୋର ଟିକେ ପ୍ରକାଶ ନା କୁଆ ଯାଇଥିଲ? ହଁ ଗାଡ଼ି ନେଇ କୁଆ ଯାଇଥିଲ? ମୁଁ ଦେଖିଥିଲି ଲାଟିନ୍। ଆମର କାଳିପୁରରେ ଭିଡ଼ିଓ କରେ। ତମେ କାହା ଘର ନଉଛ? ଦେଖନ୍ତୁ ଦେଖନ୍ତୁ ମଇଦାରେ କିଭଳି ଜିନିଷ ବାହାରୁଛି। ଅମୁଲ ମଇଦା ଦେଖାଯାଉଛି ଅମୁଲ।